ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ମୁଁ ଗାଡ଼ି ବାହାର କରିକି ନେଇ ପଳେଇ ଆସିଥିଲି ଆଉ ଆସିକି ପହଞ୍ଚାଇଥିଲି NH 16 ପାଖରେ। ତ ଆଜି ଆମକୁ ଗୋଟେ ଜାଗାକୁ ବୁଲିବାକୁ ଯିବାର ଥିଲା। ତ ଆମ ସହିତ କିଏ କିଏ ଯିବେ, ଆଜି ଆମେ କେଉଁଠିକି ଯିବୁ? ତ ମୁଁ ତ କେବେ ସେ ଜାଗାକୁ ଯାଇନାହିଁ। ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଫାଇନାଲ୍ ଦେଖିବାର ତ ସମସ୍ତେ ଆସିକି ପହଞ୍ଚିଗଲେଣି। ତ ଆଜି ବହୁତ ଜୋରେ ଖରା ହେଇଥିଲା। ତ ଚାଲି ଚାଲି ଆସିଲା ବେଳକୁ ମୋ ଶାଢ଼ୀର ମେକଅପ୍ ସବୁ ଖରାପ ହେଇଯାଇଥିଲା ପୁରା। ଫାଇନାଲି ଆମେ ଆଜି ଦୁଇଟା ବାଇକ୍ ନେଇକି ବାହାରି ଯାଇଥିଲୁ। ତ ରାସ୍ତାର ଦୁଇ ପାର୍ଶ୍ୱ ଦେଖି ଆପଣମାନେ ଜାଣିପାରୁଥିବେ ତ ଏଇଟା କେଉଁଠିକି ଗଲେ ଏସବୁ ଦେଖିବାକୁ ପଡ଼େ। ତ ଇଏ ଥିଲା ଚିଙ୍ଗଡ଼ି ଝିଲ୍। ତ ପାଖାପାଖି ସମୁଦ୍ର ପାଖକୁ ଗଲେ ଏସବୁ ଦେଖିବାକୁ ପଡ଼ିଥାଏ। ଆଉ ରାସ୍ତାରେ ଗଲାବେଳେ ଏମିତି କିଛି ପୁଲ କାମ ହେଉଥିବାର ଦେଖିବାକୁ ପଡ଼ିଥିଲା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଲୋକେସନରେ। ତ ଏଇଟା ଥିଲା ଦୁବଲାଗଡ଼ି ସି ବିଚ୍ର ସେଲ୍ଫି ପଏଣ୍ଟ, ଯାହାକି ଆମେ ଫଟୋ ଉଠେଇଥିଲୁ ସମସ୍ତେ। ତ ଏଇଟା ଥିଲା ଗାଡ଼ି ପାର୍କିଂ ପଏଣ୍ଟ। ଆମ ଗାଡ଼ି ଆମେ ପାର୍କିଂରେ ରଖିଦେଇଥିଲୁ। ଫାଇନାଲି ଗାଡ଼ି ପାର୍କିଂ ହେଲା। ତ ଏବେ ଯିବା ଆଗକୁ, ଆଉ କ'ଣ ହେଉଛି ଦେଖିବା। ଆଉ ଏଠି ପହଞ୍ଚିଲା ପରେ ସମୁଦ୍ରର ଯେଉଁ ଗର୍ଜନ ଆଉ ଏ ଝାଉଁ ଗଛର ଯେଉଁ ସୁଲୁସୁଲୁ ପବନ ଦେହକୁ ଲାଗିଲା ପରେ, ମାନେ ସେ କଥା ତ କହିହେବନି, ମାନେ ମନ ପୁରା ଶାନ୍ତି ଲାଗୁଥିଲା। ମୋତେ ତ ଏସବୁ ଏରିଆ ବହୁତ ଭଲ ଲାଗେ। ଫାଇନାଲି ଆମେ ଆସିକି ପହଞ୍ଚିଲୁ ଦୁବଲାଗଡ଼ି ସି ବିଚ୍, ମାନେ ସମୁଦ୍ର ପାଖରେ। ତ ଦେଖିପାରୁଥିବେ କେତେ ଜୋରରେ ଢେଉ ଆସିଛି। ତ ବର୍ତ୍ତମାନ ଢେଉର ମଜା ନେବା। ଆଉ ଆମେ ପ୍ରଥମେ ପହଞ୍ଚିକି ଆମେ ସବୁ ଗ୍ରୁପ୍ ଫଟୋ ଉଠାଇ ନେଇଥିଲୁ। ତାପରେ ମୁଁ ବାହାରି ପଡ଼ିଥିଲି ଗାଧୋଇବା ପାଇଁ। ଆଉ ଆପଣମାନଙ୍କୁ ସମୁଦ୍ରରେ ଗାଧୋଇବା ପାଇଁ କେମିତି ଲାଗେ, ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନେ ଯଦି ଏମିତି ନିଛାଟିଆ ଏବଂ ସୁନ୍ଦର ବେଳାଭୂମିରେ ମଜା ନେବାକୁ ଚାହୁଁଛନ୍ତି, ତେବେ ଦୁବଲାଗଡ଼ି ନିଶ୍ଚୟ ଆସନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।